राज्य में बढ़ुच्च करोना संक्रमण दिनक 23 जिला और स्टेटपुर 428 संक्रमित चिन्हट होती शून रु 18 वर्ष बयस 56 संक्रमित चिन्हट होता बेले क्वारेटाइन 251 और लोकल केस 177 चिन्हट होती खोर्धार सर्वाधिक 183 जन थे कटकु 88 जन चिन्हट होती स्टेटपुर 43 बालेश्वर 22 सुंदरगढ़ 20 संक्रमित चिन्हट होती 24 घंटे 150 संक्रमित सुस्थ होता बेले आक्टिव केस रही 2235 दिनक 23 जिला और स्टेटपुर चिन्हट होती संक्रमित क्वारेटाइन 251 लोकल केस 177 रोचे शून रु 18 वर्ष बयस 56 जन संक्रमित चिन्हट होता सूचना रोचे और खोर्धार सर्वाधिक संक्रमित 183 जन संक्रमित चिन्हट होती राज्य में एवं करोना संक्रमित संख्या बढ़िबारे लगी 23 जिला और स्टेटपुल 428 जन पॉजिटिव चिन्हट होती अधिक आलोचना करने आम सहित जोड़ी होती डॉक्टर हरीश चौधरी होती स्वास्थ्य विशेषज्ञ डॉक्टर चौधरी आपको स्वागत नंदीघोष टीवी को राज्य में एवं करोना संक्रमण संक्रमित संख्या बढ़िबार लगी अर्थात ये ग्राफ एवं ऊपर मुहा होबार लगला कि देखुं वर्तमान स्थिति को निश्चित भाव विगत तीन सप्ताह धरी संक्रमण ओडिशा रे बढ़ुची एवं देशर विभिन्न राज्य रे धीरे धीरे संक्रमण बढ़ुची मुख्यतः ओमिक्रॉन रो सब वेरिएंट BA.4 BA.5 होबा बोली संदेह करा हछि किंतु लक्षण प्राय अनेकांश रे स्वल्प मात्रा रे सीमित रहउछि सामान्य गला दरज करिया ठंडा जर होबा एतिकि रे सीमित रहउछि बहुत क्वचित लोकंकु काश कफ होउछि से अनुपात रे हॉस्पिटलाइजेशन आवश्यक मध्य पडु नै ଯେଉଁଭଳି ଭାବରେ ଆମେ ତୃତୀୟ ଲହର ଦେଖିଥିଲେ ପ୍ରଥମ ଦ୍ୱିତୀୟ ଲହର ଅପେକ୍ଷା ଓଡ଼ିଶାରେ ବା ବିଭିନ୍ନ ରାଜ୍ୟରେ ବେଡ୍ ସଂଖ୍ୟା ଯେତିକି ହେଲା ସେତିକି ରୋଗୀ ହସ୍ପିଟାଲକୁ ଆସିଲେ ନାହିଁ ଘରେ ରହି ପ୍ରାୟ 99 ଭାଗରୁ ଉର୍ଦ୍ଧ୍ୱ ରୋଗୀ ସୁସ୍ଥ ହୋଇଗଲେ ସେଇ ଆଶା ଆମେ ବର୍ତ୍ତମାନ ସମୟରେ କରୁଛୁ ଅନେକ ଲୋକଙ୍କୁ ହସ୍ପିଟାଲ ଆବଶ୍ୟକ ପଡ଼ିବ ନାହିଁ ତେଣୁ ଭୟଭୀତ କରିବାର ନାହିଁ ଘରେ ରହି ସାମାନ୍ୟ ଔଷଧ ଖାଇଲେ ଭଲ ହୋଇଯିବେ କିନ୍ତୁ ବୟସ୍କ ଲୋକ ଯେଉଁମାନେ ଅଛନ୍ତି ଯେଉଁମାନେ ପୁରୁଣା ରୋଗରେ ଅନେକ ରୋଗରେ ପୀଡ଼ିତ ଥାଇ ଔଷଧ ସେବନ କରୁଛନ୍ତି ସେମାନଙ୍କ କ୍ଷେତ୍ରରେ କିଛି ମାତ୍ରାରେ ଗୁରୁତ୍ୱ ରହୁଛନ୍ତି ଏବଂ ହସ୍ପିଟାଲ ଆବଶ୍ୟକ ପଡୁଛି ସେମାନଙ୍କୁ ଆଉ ଟିକେ ସତର୍କ କରିଦେବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ ସତର୍କତା ହିଁ ବର୍ତ୍ତମାନ ସମୟରେ ଏକମାତ୍ର ଅସ୍ତ୍ର ବୋଲି କହିପାରିବେ ଆଜ୍ଞା କିନ୍ତୁ ଡକ୍ଟର ଚୌଧୁରୀ ଆପଣ ଯେମିତି କହିଲେ ଯେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ସଚେତନ ରହିଲେ ହିଁ ଆମେମାନେ ସୁରକ୍ଷିତ ରହିପାରିବା କିନ୍ତୁ ଏଇଠି କିଛି ଅମାନିଆ ମଧ୍ୟ ରହୁଛନ୍ତି ଯେଉଁମାନେ କି ନିୟମକୁ ଏକଦମ ଫୁ କରି ଉଡ଼ାଉଛନ୍ତି ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ କାହିଁକିନା ଟିକିଏ ଟିକିଏ ଅବହେଳା ଇଏ ଆଉ ଗୋଟିଏ ଲହରକୁ ମଧ୍ୟ ଆମନ୍ତ୍ରଣ କରିବ ଭୟ ମଣିଷକୁ ମନେ ଦିଏ ଯେତେବେଳେ ଦ୍ୱିତୀୟ ଲହରରେ ଘରେ ଘରେ ଗୁରୁତ୍ୱ ଅଭାବ ଦେଖା ମନୋମନ ଲୋକ କଟକଣା ଭିତରେ ଘରେ ବାନ୍ଧି ହେଇ ରହିଲେ ସରକାରୀ କଟକଣା ଲାଗୁ କରିବା କଡାକଡି ଭାବରେ ପାଳନ କରିବା ଦାୟିତ୍ୱ ସରକାର କରୁଛନ୍ତି ଲୋକମାନଙ୍କୁ ଆମେ କେବଳ ଅନୁରୋଧ କରିପାରିବା ଯେ ଆଉ ଟିକେ ସତର୍କ ହୁଅନ୍ତୁ କରୋନା ମହାମାରୀ ଏବେ ବି ସରିନାହିଁ ଏକଥା WHO କହୁଛି ତେଣୁ ଏବେ ବି ଡେଲ୍ଟା ଭୂତାଣୁ ଯେ ସମ୍ପୂର୍ଣ୍ଣ ଯାଇଛି ତା କଥା ନୁହଁ କିଛି କିଛି ମାତ୍ରାରେ ଡେଲ୍ଟା ଭୂତାଣୁ ମଧ୍ୟ ଅଛି ଫୁସ୍ଫୁସ୍ ସଂକ୍ରମଣ ମଧ୍ୟ ହେଉଛି ତେଣୁ ଏ କଥା ଆପଣମାନଙ୍କ ମାଧ୍ୟମରେ ଆମେ ଆଉ ଥରେ ଲୋକଙ୍କୁ କହିବା ଯେ ସତର୍କତା ଛଡ଼ା ଆଉ କିଛି ବ୍ୟବସ୍ଥା ନାହିଁ ତେଣୁ ଆମେ ଯେତେ ନିଜକୁ ସତର୍କ ରଖିବା ବ୍ୟକ୍ତିଗତ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା କରୋନା ମହାମାରୀକୁ ଆମେ ଜିତିପାରିବା ଠିକ୍ ଅଛି ସାର୍ ବହୁତ ବହୁତ ଧନ୍ୟବାଦ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଧିକ ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ ଚିହ୍ନଟ ହୋଇଛନ୍ତି 428 ସଂକ୍ରମିତ ଏବଂ ଶୂନ ରୁ 18 ବର୍ଷ ବୟସରୁ 56 ସଂକ୍ରମିତ ଚିହ୍ନଟ ହୋଇଛନ୍ତି କ୍ୱାରେଣ୍ଟାଇନ୍ରୁ 251 ଏବଂ ଲୋକାଲ୍ କେସ୍ ରହିଛି 177 ଏବଂ ସର୍ବାଧିକ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧାରୁ 183 ଜଣ ସଂକ୍ରମିତ